ଆଉ କିଛିଦିନ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ଆଉ ବିପଦ ଆପଦରୁ ଠିଆ ହେବାକୁ ପ୍ରତିଶ୍ରୁତି ଦେବ। ଏହାର ଝଲକ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଦେଖିବାକୁ ମିଳିଥାଏ। ମହାବାହୁ ପିନ୍ଧିବେ ବିଶାଳକାୟ ରାକ୍ଷୀ, ଭଉଣୀ ସୁଭଦ୍ରା ମହାବାହୁ ଏବଂ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧେଇବେ, ଯେଉଁ ରାକ୍ଷୀ ପ୍ରସ୍ତୁତ ହେଉଛି ପାଟରା ବିଷୋଈ ସେବାୟତଙ୍କ ଘରେ। ଆମ ସହିତ ପାଟରା ବିଷୋଈ ସେବାୟତ ଅଛନ୍ତି, ଯାହାଙ୍କ ହାତରେ ଆପଣ ଦେଖୁଛନ୍ତି ବିଶାଳକାୟ ରାକ୍ଷୀ ରହିଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ରାକ୍ଷୀ ଯେତେବେଳେ ଆସେ ହରି ରାକ୍ଷୀ ପୂର୍ଣ୍ଣିମା ପଳି ଆସେ, ତା ଯଥେଷ୍ଟ ପୂର୍ବରୁ ଆପଣ ବହୁତ ଖୁସି ହେଇଯାଆନ୍ତି। ମହାପ୍ରଭୁଙ୍କ ପାଇଁ ଆପଣ ରାକ୍ଷୀ ତିଆରି କରନ୍ତି, କ'ଣ ଅନୁଭୂତି ରହିଥାଏ, କିଭଳି ତିଆରି କରନ୍ତି? ଏଇ ଦୁଇ ଦିନର ଭିତରେ ଘଟଣା, ଯେତେବେଳେ ପୁଅ ରାକ୍ଷୀ କାଟୁଛି, ମୁଁ ସେତେବେଳେ ମନେ ମନେ ଚିନ୍ତା କରୁଛି, ମୋ ରାକ୍ଷୀ ମହାପ୍ରଭୁଙ୍କ ଛୋଟ କରିଦେଲୁ? ନାଇଁ ବାବୁ, ଛୋଟ ହେଇନି, ମୁଁ ଠିକ୍ ମାପରେ କରିଛି। ହଁ ନାଇଁ ରେ, ମୋତେ କାହିଁକି ଛୋଟ ଦେଖାଉଛି ରେ? ତେଣୁକରି ଯେତେବେଳେ କଲେ ବାବା, ମୁଁ ଶବ୍ଦ ରଖିନି, ବର୍ତ୍ତମାନ ତା ରାକ୍ଷୀ ସିଏ କରୁଛି, ବର୍ତ୍ତମାନ ଆପଣ ଟିକେ ରାତି ଚାରିଟା ଦିନ ଚାରିଟାରେ ଦେଖିଲି, କହିଲେ ତମେ ଆଉ ଦୁଇ ଘଣ୍ଟା ବାଦ ଆସ, ମୁଁ ତାକୁ ଟିକେ ଆଉ ଟିକେ ଇଏ କରିଦେଲି। ଦୁଇ ଘଣ୍ଟା ପରେ ଗଲା ପରେ ରାକ୍ଷୀ ଦେଖିଲା ସବ୍ ଠିକ୍ ଅଛି, ସମାନ ଅଛି। ତେଣୁକରି ମୁଁ ଦେଖିଦେଲି ଯେ ମହାପ୍ରଭୁ ତୋ ରାକ୍ଷୀ ତୁ ଆସି ତୁକୁ ସବୁ ଠିକ୍ କରିଦେଲୁ। ତେଣୁକରି ମୁଁ ରାଗ ରଖିଲି ପୁଅ ଉପରେ, ଏ ରାକ୍ଷୀ ଯେତେବେଳେ ପରିଧାନ କରୁଛନ୍ତି ସେତେବେଳେ ପୁଅକୁ ଖୁସି, ସମସ୍ତଙ୍କ ଉପରେ ଖୁସି ଏବଂ ବହୁତ ଆନନ୍ଦିତ ରହେ। ଯେଉଁ ରାକ୍ଷୀ ଆପଣ ପ୍ରସ୍ତୁତ କରୁଛନ୍ତି, ଇଏ କିଭଳି ପ୍ରସ୍ତୁତ ହୋଇଥାଏ ଆମେ ତ ଜାଣିଛୁ, ଆମର ଦର୍ଶକମାନେ ମଧ୍ୟ ଜାଣିବାକୁ ଆପଣଙ୍କ ମୁହଁରୁ ଚାହିଁବେ, ବାସୁଙ୍ଗା ପାଟରେ ତ ପ୍ରସ୍ତୁତ ହୋଇଥାଏ, ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି ରହିଥାଏ? ପ୍ରଥମେ ବାସୁଙ୍ଗା ପାଟ ଦେଇସାରିଲା ପରେ ଶ୍ରୀ ପ୍ରଶାସକ ଦିଅନ୍ତି, ଦେଇସାରିଲା ପରେ ଏଇ ଚାରୋଟି କଲର ଯେତେବେଳେ ପାଣି କଲର ହେଇଯାଏ ତାର ଗୋଟେ ଗ୍ଲେଜିଂ ଆସେ, ତାପରେ ଯେତେବେଳେ ତିଆରି ହେଇସାରିଲା ପରେ ପୁରା ସମ୍ପୂର୍ଣ୍ଣ ତିଆରି ହେଇସାରିଲେ ତାର ଗୋଟେ ରୂପ ଆସେ। ଏଇଭଳିଆ ମୁଁ ତିନୋଟି ରୂପ ରାକ୍ଷୀର ଦେଖେ। ତେଣୁକରି ମହାପ୍ରଭୁ ଯେତେବେଳେ ଶ୍ରୀରଙ୍ଗରେ ଲାଗିଯାଆନ୍ତି ସେତେବେଳେ ଚତୁର୍ଥ ରୂପ ଯେତିକି ଦେଖି ଦେଇକରି ମୁଁ ବହୁତ ଖୁସି ହୋଇଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ହାତରେ ଦୁଇଟି ରାକ୍ଷୀ, ବଡ଼ ଭାଇ ବଳଭଦ୍ର ମଧ୍ୟ ଦୁଇ ହାତରେ ଦୁଇଟି ରାକ୍ଷୀ ପିନ୍ଧିବେ। ତ ଯେତେବେଳେ ରାକ୍ଷୀ ସିଂହାରୀ ସେବାୟତମାନେ ପରିଧାନ କରେଇବେ, ସେ ମୁହୂର୍ତ୍ତ କେମିତି ରହିବ? ଯେତେବେଳେ ଭଣ୍ଡାର ନିକାପ ନେଇଯାଆନ୍ତି ସେତେବେଳେ ତାଙ୍କ ମୁହଁର ହସ ମୁଁ ଟିକେ ଦେଖେ, ତାପରେ ଭଣ୍ଡାର ନିକାପ ନେଇକରି ରଜା ସିଙ୍ଗାରୀ ରଜାଙ୍କୁ ଦିଅନ୍ତି, ସିଙ୍ଗାରୀ ରଜା ଦୁଇ ଠାକୁରଙ୍କୁ ପରିଧାନ କରିଥାନ୍ତି। ମନରେ କେତେ ପବିତ୍ରତାର ସହିତ ଏହା କରନ୍ତି, କେତେ ଶୁଦ୍ଧିପୂତ ଭାବରେ, କେତେ ନିଷ୍ଠାର ସହ, କିଭଳି ହବିଷାର୍ଣ୍ଣ ଗ୍ରହଣ କରି କରନ୍ତି? ଇଏ ମହାପ୍ରଭୁଙ୍କ ଚିତା ଲାଗି ହେବା ପରେ ବି ମାସେ ଲାଗିଯାଏ, ଏ ମାସକ ଭିତରେ କୌଣସି ଆମିଷ ଆସେନି, ଘରେ ପ୍ରବେଶ କରେନି, କି କୌଣସି ବାହ୍ୟ ଜିନିଷ ମୁଁ ଗ୍ରହଣ କରେନି। ହବିଷାର୍ଣ୍ଣ ଭଳିଆ ଘରେ ଖାଦ୍ୟ ଖାଇ ମହାପ୍ରଭୁଙ୍କର ଜୀଙ୍କର କାର୍ଯ୍ୟ କରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ବର୍ଷ ହେଲାଣି ଆପଣ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ନାତି କରୁଛନ୍ତି, ପୁଅ ମଧ୍ୟ କରୁଛନ୍ତି ଆପଣଙ୍କ ଠାରୁ ପ୍ରଶିକ୍ଷଣ ନେଇକି, କ'ଣ ଏମିତି ଗୋଟେ ସ୍ୱତନ୍ତ୍ର ଅନୁଭୂତି ରହିଛି ଆପଣଙ୍କର, ଆମକୁ ଟିକେ କୁହନ୍ତୁ। ବହୁତ ମହାପ୍ରଭୁ ମୋତେ ପରୀକ୍ଷା କରିଛନ୍ତି, ଯାହାକି ଦୁଇ ତିନି ମାସ ତଳେ ସୁଭଦ୍ରାଙ୍କ ଅଧର ଖସିଗଲା। ଦୌତାପତି ମାନେ ପୁଅକୁ କହିଲେ, ସନ୍ତୋଷ ବର୍ତ୍ତମାନ ତୁ ମା ସୁଭଦ୍ରାଙ୍କ ଅଧର ଖସିଯାଇଛି, ତୁ ବର୍ତ୍ତମାନ ତିଆରି କରେ, ବାବା ତୁ ସବୁ କାର୍ଯ୍ୟ ନେଇଯାଇଛି। ପୁଅ କେବଳ ଗୋଟିଏ ଶବ୍ଦ ରଖିଥିଲା, ହଁ ମୁଁ କରିଦେବି। ଘରକୁ ଆସିଲେ, ଘରକୁ ଆସିସାରିଲା ପରେ ଯେତେବେଳେ ଦିନ ନଅଟାରୁ ବସି ରାତି ନଅଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ଯ୍ୟ କରନ୍ତି, କିନ୍ତୁ ତାର ରାସ୍ତା ପାଉନି, ମନ ଦୁଃଖରେ ଆସିଗଲା, ବାବା ମୁଁ ଏହାର ରାସ୍ତା ପାଉନି। ମୁଁ କହିଲା, କୌଣସି ଇଞ୍ଜିନିୟର ବି ଏହାର ମୁଣ୍ଡ ପଶିବନି ରେ, ତୁ କାହିଁ ମୁଁ ଶବ୍ଦ ରଖିଲୁ, ହଉ ଆଣେ, ମୁଁ ୟାକୁ କରୁନି, ମହାପ୍ରଭୁ ଯିଉ ତାର କାର୍ଯ୍ୟ ସିଏ କରୁଛି। ଗୋଟିଏ ଘଣ୍ଟା ଭିତରେ ମହାପ୍ରଭୁଙ୍କ କାର୍ଯ୍ୟ ସରିଗଲା, ସରିଗଲା ପରେ ପୁଅ ନେଇକିରି ଦୌତାପତିମାନଙ୍କୁ ଦେଲେ, ଦୌତାପତି
ସବୁଦ୍ରାଙ୍କ ସିଂହଙ୍କରେ ଲାଗି କରେଇଲେ। ଆଜ୍ଞା, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଏହା ଗୋଷ୍ଠୀଗତ ସେବା, ଆପଣଙ୍କ ଏହା ପାରମ୍ପରିକ ସେବା, କାହିଁ କେଉଁ ଅମଳରୁ ଆପଣ କରିଆସୁଛନ୍ତି। ଇଏ ବୋଧହୁଏ ଭାଗ୍ୟବାନ ଆପଣ ଭାବନ୍ତି ନିଜକୁ, ମହାପ୍ରଭୁଙ୍କ ସେବା କରିବାରେ ସୁଯୋଗ ମିଳିଛି, ଭାଗ୍ୟବାନ ଆପଣ। ମୁଁ ଭାବେ ମୁଁ ଭାଗ୍ୟବାନ ନୁହଁ, ଯାହାକି ମହାପ୍ରଭୁଙ୍କର ଯେଉଁ କଷ୍ଟଦାୟକ କାର୍ଯ୍ୟ ମୁଁ କରେ, ଯେଉଁ କଷ୍ଟ ଦିଅନ୍ତି ସେ ଭାବ ସେଇଟାକୁ ମୁଁ ଅନୁଭୂତି କରେ। ତେଣୁକରି ମୁଁ କହେ, ମହାପ୍ରଭୁ ଆର ଜନ୍ମ ମୋତେ ଏଇ କୂଳରେ ଜନ୍ମକୁ ଦେବ, କାରଣ ଏଇ ଯେଉଁ କଷ୍ଟଦାୟକ କେହି କରିବେନି। ତେଣୁ ବହୁତ କଷ୍ଟଦାୟକ ସେବା, ହାତ ଯେତେବେଳେ ରାକ୍ଷୀ ତିଆରି ସେତେବେଳେ ଫୋଟକା ହେଇଯାଏ, ପୁଅ ଦେଖାଏ ବାବା ଫୋଟକା ହେଇଯାଇଛି, ମୁଁ ତିଆରି କର, ତୁ କରୁନୁ, ସେ ଫୋଟକା ଉପରେ ତୁ ପ୍ରେସ୍ ଦେଇକି କାର୍ଯ୍ୟ କର, ତା କାର୍ଯ୍ୟ ସିଏ କରୁଛି, ସିଏ ଦେଖାଉଛି ମୋର କେଉଁ ଭଳିଆ କଷ୍ଟଦାୟକ କାର୍ଯ୍ୟ, ତେଣୁକରି ତୁ କିଛି କରୁନୁ। ଇଏ ଯେଉଁ ରାକ୍ଷୀ ଆମ ବିଶାଳ କହିବା ରାକ୍ଷୀ ପ୍ରସ୍ତୁତ କରିଥାନ୍ତି, ପର୍ଯ୍ୟାୟ ପର୍ଯ୍ୟାୟ କ୍ରମ ଆମେ ଦେଖୁଛୁ, 1, 2, 3, 4, 5 ରଙ୍ଗର ବାସୁଙ୍ଗା ପାଟ ରହିଛି। ଇଏ ଯେଉଁ ପ୍ରସ୍ତୁତ କରିଥାନ୍ତି ଗୋଟିଏ ପରେ ଗୋଟିଏ ଥାକ କରିକି, ଇଏ ବହୁତ ସହଜ କଥା ନୁହଁ ଆଜ୍ଞା। ଇଏ ଦେଖନ୍ତୁ, ତଳେ ଅଛି ହଳଦିଆ, ଉପରେ ଅଛି ହଳଦିଆ, ଜଗନ୍ନାଥ ନେଇଯିବେ। ନାଲି ଅଛି, ଉପରେ ଅଛି ନାଲି, ଜଗନ୍ନାଥ ନେଇଯିବେ। ତଳ ଅଛି ବାଇଗିଣୀ, ଉପରେ ଅଛି ତାଙ୍କ ବାଇଗିଣୀ, ବଳଭଦ୍ର ନେଇଯିବେ। ତଳ ଅଛି ନେଳି, ଉପରେ ଅଛି ନେଳି, ବାଇଗିଣୀ ନେଇଯିବେ। ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଆମକୁ ପ୍ରତ୍ୟେକ ବର୍ଷ ଆମେ ଆସୁ ଆପଣଙ୍କ ସହିତ ଆଲୋଚନା କରୁ ଏ ବାବଦରେ, ରାକ୍ଷୀ ବାବଦରେ, ସଦାବେଳେ ଆମେ ଗୋଟିଏ କଥା ଦେଖିଥାଉ, ଯେତେବେଳେ ଆପଣ ଆମକୁ ପ୍ରତିକ୍ରିୟା ଦେଇଥାନ୍ତି ସେତେବେଳେ ଆପଣଙ୍କ ଆଖିରୁ ଲୁହ ପଳେଇ ଆସେ। ଏ ଲୁହ କ'ଣ ପାଇଁ? ଇ ଲୁହ ଭାବର ଲୁହ, ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଙ୍କ ରାଗି ନ ହୋଇଥିବେ ସେତେବେଳେ ମୋ ଆଖିରୁ ଲୁହ ବହୁତ ହବ। ଯେତେବେଳେ ମହାପ୍ରଭୁ ଶ୍ରୀଙ୍କରେ ଲାଗି ହେଇସାରିଲା ପରେ ସେତେବେଳେ ମୁଁ ବହୁତ ଖୁସିରେ ଆନନ୍ଦିତ ହୋଇଥାଏ, ଆଉ ସେ ଲୁହ ମହାପ୍ରଭୁ ପୋଛି ଦେଇଥାନ୍ତି। ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଭାବର ଲୁହ, କାରଣ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଏହା ଲାଗି ନ ହେବା ପର୍ଯ୍ୟନ୍ତ ମନକୁ ଟିକେ ଶାନ୍ତି ନଥାଏ। ଯେତେବେଳେ ମହାପ୍ରଭୁଙ୍କ ଠାରେ ଲାଗି ହୋଇଯାଏ ଭଉଣୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ପରିଧାନ କରନ୍ତି, ସେତେବେଳେ ଏ ଲୁହ ମହାପ୍ରଭୁ ହିଁ ପୋଛି ଦେଇଥାନ୍ତି। ପ୍ରତିକ୍ରିୟା କରିଲେ ଆମ ସହିତ ପ୍ରସାଦ ଅଛନ୍ତି, ତାଙ୍କ ନାତି ଅଛନ୍ତି, ଆଲୋଚନା କରିବା। ପାଠପଢ଼ା ସହିତ ମହାପ୍ରଭୁଙ୍କ ସେବା, ୟାକୁ ଆପଣ କେମିତି ଦେଖନ୍ତି? ଏ ରାକ୍ଷୀ ସେବା ମୋତେ ଭାରି ଆନନ୍ଦ ଲାଗେ, ଏବଂ ଏହାକୁ ମୁଁ ପାଠ ସହିତ ମିଶିକି, ପାଠପଢ଼ା ସହିତ ରାକ୍ଷୀ ସେବା ମୋ ଜେଜେଙ୍କ ଆଉ ବାବାଙ୍କ ସହିତ ମିଶିକି କରିବାକୁ ମୋତେ ଭାରି ଆନନ୍ଦ ଲାଗେ। ଏବେ ଆପଣ ପୁରା ପ୍ରଶିକ୍ଷଣ ନେଇସାରିଲେଣି, ବାପାଙ୍କ ଠାରୁ ଜେଜେଙ୍କ ଠାରୁ ପୁରା ରାକ୍ଷୀ ତିଆରି କରିବାର ପଦ୍ଧତି ଜାଣିସାରିଲେଣି, ନା ଆହୁରି କିଛି ଶିଖିବା ବାକି ଅଛି? ସେଇଟା ତ ଚାଲିଛି, ଏବେ ଶିଖିବା ଚାଲିଛି, ଆଉ ଆଗକୁ ଶିଖିକି କରିବାର। ନିଜକୁ ଟିକେ ଭାଗ୍ୟବାନ ମନେ କରନ୍ତି, ଏଇ କୂଳରେ ଜନ୍ମ ନେଇଛନ୍ତି, ବାପା ଜେଜେ ଏଇମାନଙ୍କ ଠାରୁ ପ୍ରଶିକ୍ଷଣ ନେଉଛନ୍ତି, ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି, ଇ ନିଜକୁ ଖୁସି ଲାଗେ ଏବଂ ଭାଗ୍ୟବାନ ମଧ୍ୟ ଆପଣ ଭାବନ୍ତି ବୋଧ ହୁଏ। ହଁ, ଏଇଟା ମୁଁ ଭାରି ବହୁତ ଖୁସି ହୁଏ ଯେତେବେଳେ ଏ ଯେଉଁ ରାକ୍ଷୀ ଯାଇକି ଠାକୁରଙ୍କ ଦେହରେ ପରିଧାନ ହୁଏ, ମୋତେ ଭାରି ଖୁସି ଓ ଆନନ୍ଦ ଅନୁଭୂତ ହୁଏ। ଆଜ୍ଞା, ଏହା ତ ଏଇଟା ତ ଆମର ପାରମ୍ପରିକ ସେବା, ତ ଏହି ସହିତ ପାଠପଢ଼ା ସହିତ ଏ ରାକ୍ଷୀ କରିବାକୁ ମୋତେ ବହୁତ ଖୁସି ଲାଗେ, ଓ ଏହା ମୁଁ ମୋ ଜେଜେବାପାଙ୍କ ସହିତ ମିଶିକି କରେ। ପ୍ରତିକ୍ରିୟା ଆପଣ ଟିକେ ଦୟାକରି ରଖିଦିଅନ୍ତୁ। ହଁ, ପ୍ରତିକ୍ରିୟା ଶୁଣୁଥିଲେ ଜଗନ୍ନାଥ ପାତ୍ର, ପ୍ରସାଦ ଆମ ସହିତ ଥିଲେ ତାଙ୍କ ନାତି, ପୁରା ଶୁଦ୍ଧିପୂତ ମନରେ, ନିଷ୍ଠାର ସହିତ, ସମର୍ପଣ ମନରେ, ଭାବର ମନରେ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ଏବଂ ଏ ରାକ୍ଷୀ ଆଉ କିଛି ଦିନ ପରେ ଶ୍ରୀମନ୍ଦିରକୁ ଯିବ। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଶ୍ରୀ ଜଗନ୍ନାଥ ହାତରେ ରାକ୍ଷୀ ପରିଧାନ କରେଇବେ, ଏବଂ ତାପରେ ପାଟରା ବିଷୟ ସେବାୟତଙ୍କର ଖୁସି ଆହୁରି ଦ୍ୱିଗୁଣିତ ହୋଇଯିବ, କାରଣ ଦୀର୍ଘ ଦିନର ପରିଶ୍ରମ ସଫଳ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।